ହାଏ ସାଙ୍ଗମାନେ। ଆକ୍ଚୁଆଲି ମୁଁ ଏଇଥିପାଇଁ ଭିଡ଼ିଓଟା କରୁଛି, ମୁଁ ପର୍ସନାଲ୍ କଥା କିଛି ସେୟାର କରିବାକୁ ଚାହୁଁଛି। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ଭାବେ କେବେ ସ୍କୁଲ ଯିବି। ସ୍କୁଲରେ ଜଏନ୍ କଲା ପରେ କେବେ ଷଷ୍ଠ ପଢ଼ିବି, କାରଣ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲକୁ ଯିବାକୁ ହୁଏ। କେବେ ଷଷ୍ଠ ପଢ଼ିବି? ଯେତେବେଳେ ଷଷ୍ଠକୁ ଗଲି, ସେତେବେଳେ ମୁଁ ଛୋଟ ଯେଉଁଠି ପଢ଼ିଥିଲି, ଛୋଟବେଳେ ଯେଉଁ ସ୍କୁଲରେ, ସେ ସ୍କୁଲଟାକୁ ବହୁତ ମିସ୍ କଲି। ଯାହା ବି ହଉ, ଷଷ୍ଠ ପଢ଼ିଲା ପରେ ମୁଁ ଭାବିଲି କେମିତି ଅଷ୍ଟମକୁ ଯିବି, ହାଇସ୍କୁଲ କେମିତି ଯିବି। ହାଇସ୍କୁଲ ଗଲା ପରେ ସେମ୍ ସେମ୍ ଘଟଣା ମୋ ସହିତ ହେଲା। ସେଠିକାର ଟିଚରମାନଙ୍କୁ ବହୁତ ମିସ୍ କଲି। 2 ବର୍ଷ ଯାହା ବି ହଉ, ଷଷ୍ଠ ସପ୍ତମ ତ ଆମର ଅଲଗା ସ୍କୁଲ ଥାଏ। ପ୍ରଥମରୁ ପଞ୍ଚମ ଗୋଟେ ସ୍କୁଲ, ଷଷ୍ଠରୁ ସପ୍ତମ ଗୋଟେ ସ୍କୁଲ, ସପ୍ତମରୁ ଅଷ୍ଟମରୁ ଦଶମ ଗୋଟେ ସ୍କୁଲ। ତ ଯେତେବେଳେ ମୁଁ ଅଷ୍ଟମକୁ ଗଲି, ସେଠି ସାଙ୍ଗସାଥି, ମାନେ ସାଙ୍ଗସାଥି ଆସିଲା ପରେ ଭାବିଲି କେବେ କଲେଜ ଯିବି। ଦଶମ ପରୀକ୍ଷା ସରିଗଲା, ତାପରେ କଲେଜ। ଯେତେବେଳେ କଲେଜରେ ମୁଁ ଜଏନ୍ କଲି, ସେ ଭାରି କହି ହେବନି, ଅଷ୍ଟମ ନବମ ଦଶମ ଲାଇଫଟାକୁ ଭାରି ମିସ୍ କଲି। ସେ ସାଙ୍ଗସାଥି ଯାହା ବି ହଉ, ଆଉ କେଉଁଠି ମିଳିବେନି। କଲେଜରେ ତ କଲେଜ ସାଙ୍ଗ ସବୁ ସ୍ୱାର୍ଥପର ସାଙ୍ଗ, ସେ ନିଜ ସାଙ୍ଗ ନୁହଁ। ତ ଅଷ୍ଟମ ନବମ ଦଶମ ଯେଉଁ ସାଙ୍ଗ ଥାନ୍ତି, ଆମେ ଛୋଟବେଳୁ ସବୁ ପଢ଼ିଥାଉ, ଷ୍ଟାର୍ଟିଂ ଏଜ୍ରୁ, ତ ସେଇମାନେ ଓରିଜିନାଲ୍ ସାଙ୍ଗ। ଯେତେ ଝଗଡ଼ା ମାଡ଼ ଗୋଳ ଯାହା ବି ହଉନା କାହିଁକି, ଘଣ୍ଟେ 2 ଘଣ୍ଟା ପରେ ସାଙ୍ଗ ହେଇଯାଉ। +2 ଯେତେବେଳେ କଲେଜରେ ପଢ଼ିଲି, ତାପରେ ମୋତେ ଟେନସନ୍ ଆସିଲା। ଦଶମ ଯାକେ ଟେନସନ୍ କିଛି ନଥିଲା। ଯାହା ବି ହଉ, କଲେଜରେ ବି ବହୁତ ସାଙ୍ଗ ହେଇଗଲେ, କିନ୍ତୁ ସେ ସାଙ୍ଗ ଆଉ ଛୋଟବେଳ ସାଙ୍ଗ ଭିତରେ ବହୁତ ଫରକ। ସେ ସବୁ ସ୍ୱାର୍ଥପର ସାଙ୍ଗ। ନୋଟ୍ ଟିକେ ଲେଖିଦେବୁ, ଏଇଠିକି ଟିକେ ଯିବା, ଏଇଟା ଟିକେ ଆଣିବାର ଥିଲା, ସ୍ୱାର୍ଥ ବିନା କିଛି ନାହିଁ କଲେଜ ସାଙ୍ଗରେ। ଯେତେବେଳେ ଏକ୍ଜାମ୍ ସରିଲା, ମୋର ଜବ୍ କଥା ମୁଣ୍ଡକୁ ଆସିଲା। ଅରିଜିନାଲ୍ ଟେନସନ୍ଟା କ'ଣ ସେତେବେଳେ ଫିଲ୍ ହେଲା। ହେଲେ ଜବ୍ ଯାହା ବି ହଉ ଖୋଜିକି ଗୋଟେ ମିଳିଗଲା। ତାପରେ ଯେଉଁ ରେସ୍ପନ୍ସିବିଲିଟି, ଘରର ବଡ଼ ହେବ ମାନେ ତ ବହୁତ ସାରା ରେସ୍ପନ୍ସିବିଲିଟି। ନିଜ ପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଅନ୍ୟମାନଙ୍କ ପାଇଁ, ସାନ ଭଉଣୀ ପାଇଁ, ସାନ ଭାଇ କି ମୋ ବାପା ମା। ବଡ଼ ହେବ ମାନେ ତ ଲାଇଫ୍ର ସବୁ କିଛି ସାକ୍ରିଫାଇସ୍। ଜବ୍ କଲା ପରେ ଏତେ ରେସ୍ପନ୍ସିବିଲିଟି ଆସିବ। ସାଲାରୀ ଆସିଲା ପରେ ଆକୁ ଦେ, ତାକୁ ଦେ, ଏଇଟା ଦେବି, ସେଇଟା ଦେବି, ନିଜ ପାଇଁ କିଛି ନଥାଏ। ତ ମୋତେ ସେତେବେଳେ ଫିଲ୍ ହୁଏ, ଯେତେବେଳେ ମୁଁ କଲେଜ ଯାଉଥିଲି, ମା ବାପା 100 ଟଙ୍କା ଦେଇ ଦିଅନ୍ତି, ନେଇଯା ଆରାମସେ। ଇଜି ଲାଇଫ୍ ଯେଉଁଟା, କଲେଜ ଗଲି, ଆସିଲି, ଶାନ୍ତିରେ ଆସିଲି, ଖାଇଲି। ମା ଯେତେବେଳେ ଡାକିବ ଖାଇବାକୁ, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଏଇଟା ଖାଇବିନି, ସେଇଟା ଖାଇବିନି, ଆଉ ଟିକେ ଯାଉ। ଏଠି କେହି ପଚାରିବେ ବି ନାହିଁ ଭୁବନେଶ୍ୱରରେ। ନିଜେ ରୋଷେଇ କର, ନିଜେ ଖା। ନହେଲେ ଯଦି ରୁମମେଟ୍ ଥାଆନ୍ତୁ, ସାଙ୍ଗସାଥି ଥାଆନ୍ତୁ, କେହି ପଚାରିବେନି। ଫ୍ୟାମିଲିର ଆବସେନ୍ସରେ ଫ୍ୟାମିଲିର ଇମ୍ପୋର୍ଟାଣ୍ଟଟା ଜଣାପଡ଼େ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭୁବନେଶ୍ୱର ଆସିଲି, ମୋ ମାଆକୁ ବହୁତ ମିସ୍ କଲି। ମୋ ବୋଉ ମୋତେ ସବୁବେଳେ ମୋ ପଛରେ ଗୋଡ଼ଉଥିବ, ଏଇଟା ଖାଇଦେ, ସେଇଟା ଖାଇଦେ, ଏଇଟା ଟିକେ ପିଇଦେ। ମୁଁ ସେତେବେଳେ ଭ୍ୟାଲୁ କିଛି ବୁଝିପାରେନି। ନା, ଖାଇବିନି, ଆଉ ଟିକେ ଯାଉ ଖାଇବି, ଚିଡ଼ଚିଡ଼ ହୁଏ। ଗୋଟେ ଆକ୍ଚୁଆଲି ମୋ ବୋଉ ବହୁତ ଭଲ ପାଏ, ବହୁତ କରିଛି ସେ ଆମ ପାଇଁ। ନିଜେ ନ ଖାଇକି ଆମକୁ ଖୁଆଇଛି।